ପ୍ରଭାତ ପଣ୍ଡା, ଭୁବନେଶ୍ୱର ଜିଲ୍ଲା ଭାରତୀୟ ଜନତା ପାର୍ଟିର ଉପସଭାପତି ତଥା ସମାଜସେବୀ ଫୁଲସର ଅଞ୍ଚଳର 2023 ନୂତନ ବର୍ଷକୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଓଡ଼ିଶାର ବଡ଼ ଠାକୁର ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଫୁଲସର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ବାପା ମା ଭାଇ ଓ ଭଉଣୀମାନଙ୍କୁ ନୂତନ ବର୍ଷ 2023 ସମସ୍ତଙ୍କର ସୁଖ ଶାନ୍ତି ଏବଂ ସମୁଦ୍ର ପ୍ରକୃତିର ବର୍ଷ ହେଉ ଏବଂ ମୋର ସାଙ୍ଗସାଥିମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସାନମାନଙ୍କୁ ମୋର ସ୍ନେହ ଆଶୀର୍ବାଦ ଜ୍ଞାପନ କରୁଛି।